ମୁଁ ବାବା ହୁଲୁଲୁଲୁଲୁ ମୁଁ ସବୁ ଜାଣିପାରେ ମୁଁ ହଉଛି ଅନ୍ତର୍ଜାମୀ। ବାବା ତମେ ମହାନ ହୁଲୁଲୁଲୁ ବାବାଙ୍କର ଜୟ ହଉ। ବାବା ମୁଁ ହାତ ଟିକେ ଦେଖେଇଥାନ୍ତି। ତମର ଦିଟା ଆଖି ଅଛି ଆଉ ତମର ଦିଟା କାନ ବି ଅଛି ତମର ଦିଟା ହାତ ବି ଅଛି। ବାବା ମହାନ ବାବା। ରାସ୍ତାରେ ଚଳାଚଳି କର ହଁ ରାତି ଆସିବ ଦିନରେ ଉଠ। ଆଉ ତମ ବୟସ ଏବେ କେତେ? ମତେ ଏଇନେ 18 ବର୍ଷ ବାବା। 18 2 ବର୍ଷ ପୂର୍ବରୁ 16 ଥିଲା। ହଁ ତା ପୂର୍ବରୁ ତ 16 ଥିଲା। ବାବା ମହାନ ତ ବାବା ତମେ ସବୁ ଜାଣିପାର। ବାବା ତମେ ଅନ୍ତର୍ଜାମୀ ବାବା। 2 ବର୍ଷ ପରେ 20 ହବ। ଠିକ କହିଲା। ମୁଁ ହଉଛି ବାବା ହୁଲୁଲୁଲୁ ସବୁ ଜାଣିପାରେ ମୁଁ ହଉଛି ଅନ୍ତର୍ଜାମୀ। ଜୟ ବାବା ହୁଲୁଲୁଲୁ କି ଜୟ ହୁଲୁଲୁ ବାବାଙ୍କର ଜୟ ହଉ। আরে চাচা কিছু করি পারিবনি তোমর মো ত্রিকালদর্শী অঘোরী মুনাগমণি মুনাগমণি মুনাগমণি